ସମସ୍ତ ସାହିତ୍ୟ ଦୀପ୍ତି ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ଅନନ୍ତ ବି ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଜି ଆମେ ସତ୍ୟମେବ ଜୟତେ, ଯାହାକୁ ଗୋବିନ୍ଦ ତ୍ରିପାଠୀ 1899 ଏବଂ 1962ରେ 1899 1962 ଯିଏ ଜନ୍ମ ହୋଇଥିଲେ ମୃତ୍ୟୁବରଣ କରିଥିଲେ ଲେଖିଥିଲେ ଓ ତାଙ୍କରି ବିଷୟରେ ତାଙ୍କର କବିତା ସତ୍ୟମେବ ଜୟତେ ବିଷୟରେ ଆମେ ଆଜି ଆଲୋଚନା କରିବା। ତୁମେମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ ଓ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବ ଓ ତୁମମାନଙ୍କୁ ଯେଉଁ ବିଷୟରେ ଭିଡ଼ିଓର PDF ଦରକାର କି ତୁମମାନଙ୍କୁ ଯେଉଁ ବିଷୟର କ୍ୱେଶ୍ଚିନ୍ ଆନ୍ସର ଦରକାର ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ପୂର୍ବରୁ ତୁମେମାନେ ପାଉନାହ ବା ଦେଖିନାହ ସାହିତ୍ୟ ଦୀପ୍ତିର ତାହାକୁ ତୁମେମାନେ ମୋ ଚ୍ୟାନେଲ ଭିତରକୁ ଯାଇ ଦେଖିପାରିବ। ଭିଡ଼ିଓକୁ ଚାଲ ଆରମ୍ଭ କରିବା। ପାଠ୍ୟପୁସ୍ତକଗତ ନମୁନା ପ୍ରଶ୍ନାବଳୀ ଓ ଉତ୍ତର ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ 4ଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟକୁ ବୁଝିବାକୁ ହେବ? ମିଥ୍ୟାର ପରାଜୟକୁ ବୁଝିବାକୁ ହେବ। ତୁମେ ଅଙ୍କ ଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ରକୁ। ବିନୋଭାଜି କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ପାଦବ୍ରଜରେ। ପୃଥିବୀ ବା ମାଟିରେ ଗୋଟିଏ କେଉଁ ମନ୍ତ୍ର ଅଛି? ଆକର୍ଷଣୀ ମନ୍ତ୍ର। କୌଣସି ବିଷୟରେ କିଏ ଏକମତ ନ ହେଲେ ତାକୁ ସତ୍ୟ ବା ମିଛ କହିହେବନି। ଷଡ଼ ଇନ୍ଦ୍ରିୟ ବିଷୟରେ। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସୂକ୍ଷ୍ମ ମିଥ୍ୟା। ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ପ୍ରତି 15 ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହୋଇଥିଲା। ଲୋକସଭାରେ କୁହାଯାଇଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦରେ ବେଢଙ୍ଗ ବୋଲି କହିଛନ୍ତି? ଚର୍ଚ୍ଚିଲ କହିଥିଲେ। 10 ନମ୍ବର କ୍ୱିନାଇନ୍ ଉପରେ କ'ଣ ଫୁଟ ଦେଇ ତାକୁ ମିଠା ଓଷୁଅ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି। ମାବ୍ରୁୟାତ ସତ୍ୟ ପ୍ରିୟମ୍ କିଏ ବୋଲି କହିଛନ୍ତି? ମୁନି ଋଷିମାନେ। ସରକାରଙ୍କ ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ପାଟି କରିବା ଲୋକ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରୁଥିବ। ତୁମେମାନେ ଲାଇକ୍ କରୁନାହ ଭିଡ଼ିଓକୁ, ସେଥିପାଇଁ ମୋତେ ମୋଟିଭେସନ୍ ଆସୁନାହିଁ। ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁ ନାହିଁ। ଲାଇକ୍ କରିବା ଦ୍ୱାରା ମୋର ମୋଟିଭେସନ୍ ହେବ, ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବ। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ପର୍ବତ। ତମର କଥାରେ ସେହି ମାରିଦେଲେ। ଏଠାରେ ସେହି ମାନେ କ'ଣ? ହଁ ମାରିଦେଲେ। ତାପରେ ପୁଞ୍ଜୀଭୂତ ଅଶାନ୍ତି ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା? ଏହା ବିଶ୍ୱଯୁଦ୍ଧ ହେବ ବୋଲି ଲେଖକଙ୍କର ଆଶଙ୍କା ହୋଇଥିଲା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ଆମ ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟା ପ୍ରବଳ ବିଜୟୀ? କ'ଣ? ଆମର ରାଜନୀତି, ଧର୍ମନୀତି, ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ବିଜୟର ପ୍ରାବଲ୍ୟ ରହିଅଛି? ତାପରେ ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହୋଇଛି? ପୃଥିବୀ ବା ମାଟିର ଆକର୍ଷଣୀୟ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିଛି। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା ଯୁକ୍ତି ବଳରେ ମିଛକୁ ସତ, ସତକୁ ମିଛ କରିହୁଏ।
ଆଗେ ବଣୁଆ ଲୋକ କାହାକୁ ହାଣି ଦେଲେ କ'ଣ କରୁଥିଲେ? ଆଗେ ବଣୁଆ ଲୋକ କାହାକୁ ହାଣି ଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚି ଯାଉଥିଲେ ଏବଂ କହୁଥିଲେ ଯେ ଏମିତି କଲା, ମୁଁ ତାକୁ ହାଣିଦେଲି। ଏପରି କହି ନିଜର ମନ ଭାବନାକୁ ସଫା ସଫା ବୟାନ କରୁଥିଲା। ତାପରେ ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ଲାଠି ଚାଳନ କରନ୍ତି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ ଜୋର ଯାର ମୁଲକଧାର ନୀତି ଧରି ଚାଲୁଥିଲେ। କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଉଛି? ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଉଛି। ଭିଡ଼ିଓଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଜୟ ହିନ୍ଦ।